ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସୁଜିର ଉପମା। ସେଥିପାଇଁ ମୁଁ ଗୋଟେ କଢ଼େଇ ନେଇଛି। ସୁଜିକୁ ଭଲ ଭାବରେ ଭାଜି ନେଲି। ଭାଜି ହେଇଗଲା ପରେ ତାକୁ କାଢ଼ିଦେଲି। ତେଲ 2 ଚାମଚ ଦେଲି। ବାଦାମ ମୁଁ ଭାଜି ନେଇଛି। ପ୍ରଥମେ ବାଦାମକୁ ଭାଜି ନେଲେ ଭଲ ଲାଗେ। ବାଦାମ ଭାଜି ନେଲା ପରେ କଢ଼େଇରେ ତେଲ ଦେଲି ଆଉ ପିଆଜ ପକେଇଲି, ଗୋଟେ ଭେରସୁଙ୍ଗା ପତ୍ର ଦେଲି। ତାକୁ ଭାଜି ହେଇଗଲା ପରେ ମୁଁ ସବୁ ପରିବା ନେଇଛି। ଝୁଡ଼ଙ୍ଗ ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ଆଳୁ ନେଇଛି, ଟମାଟୋ ନେଇଛି, ସବୁ ନେଇଛି ମୁଁ। ସେଥିରେ ଲଙ୍କା ପକାଇଦେବା। ଶୁଖା ଲଙ୍କା ମୁଁ ପକାଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେବେ। ପ୍ରଥମେ ଦେଇଦେବା ଝୁଡ଼ଙ୍ଗ, ତାପରେ ଗାଜର ଦେଇଦେବା। ଆପଣ ଯେତେ ପରିବା ପକାଇବେ, ଉପମାଟା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସବୁ ପକାଇ ନେଉଛି। ତାକୁ ଭଲ ଭାବରେ ଭାଜିଦେବା। କ୍ୟାପ୍ସିକମ୍ ବି ଦେଇଦେଇଛି, ଆଳୁ ବି ଦେଇଦେଲି। ତାକୁ ଭଲ ଭାବରେ ଭାଜି ନେବା। ଆମେ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ଘାଣ୍ଟିକି ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲା ପରେ ତାକୁ ଆମେ ପାଣି ଦେବା। ଗରମ ପାଣି ମୁଁ ଦେଇଛି। ଗରମ ପାଣି ଦେଲେ ଜଲ୍ଦି ପରିବାଟା ସିଝିବ। ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ପାଣିଆ ହେଇଗଲେ ଉପମାଟା ଭଲ ଲାଗିବନି। ଭଲ ଲାଲ ହେଇଥିବ, ଭାଜିଦେବେ ଟିକେ ଆଉ ଦେଖିବ, ଅଳ୍ପ ପାଣି ଦେବେ। ତାକୁ ଭଲ ଭାବରେ ସୁଜିକୁ, ସୁଜି ଆମେ ପକାଇ ନେବା। ତାକୁ ଦେଖନ୍ତୁ, ଭାଜି ଭଲ ଭାବରେ ଘାଣ୍ଟି ଘାଣ୍ଟି ତାକୁ ଆମେ ଶୁଖା କରିନେବା। ଟିକେ ହେଇଗଲା ପରେ ଆମେ ତାକୁ ବାଦାମ ପକାଇଦେବା। ବାଦାମ ପ୍ରଥମେ ଦେଲେ ତାକୁ ଭଲ ଲାଗେନି। ସବୁ ହେଇସାରିଲା ପରେ ଲାଷ୍ଟରେ ବାଦାମ ଆମେ ପକାଇବା। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଲା, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।